ନୂଆଖିଆ ତ ବହୁତ ଭଲ ଲାଗଲା ଆଜ୍ଞା। ଆମେ ତ ଆସିଥିନୁ, ବୁନ୍ଦି ହେଇଥିଲା, ତାପରେ ପିଠା ହେଇଥିଲା, ଆରୁ ଚୁଡ଼ା ହେଇଥିଲା, ଆରୁ ଅନେକ କଥା ହେଇଥିଲା ଆଜ୍ଞା। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ। ନୂଆଖାଇ ପାଳନ କରସନ୍ ଚାର ସ୍ତରରେ, ଯେନ୍ଟାକି ଅଲେକ ଧର୍ମର ମହିମା ଯେନ୍ ଅଛନ୍। କଳାହାଣ୍ଡିର ବିଭିନ୍ନ ଆଶ୍ରମ ଅଛେ, ସେ ଜାଗାରେ ଅଲେକ ବାବାମାନେ ପ୍ରଥମ ଖାଇସନ୍, ଦ୍ୱିତୀୟରେ ଖାଇସନ୍ କେସିଙ୍ଗାର ପଥରଲା ଗାଁର ଲୋକ, ତୃତୀୟରେ ଖାଇସନ୍ କଳାହାଣ୍ଡି କୋଣ ଅଣୁକୋଣର ବିଭିନ୍ନ ସମ୍ପ୍ରଦାୟର ଲୋକ, ଚତୁର୍ଥରେ ରାଜା ମହାରାଜା ମାନଙ୍କର ନୂଆଖାଇ ହେସନ୍। ଆମେ ସିଧାସଳଖ ଭାବରେ ଆମେ ଆସିଛୁ ଆଜି ପାଷ୍ଟିକୁଡ଼ି ପାଖ ଯେନ୍ଟା ରହୁଛି ଆପୁଆପୋଡ଼ା ଆଶ୍ରମ ଠାରେ। ଆମେ ସିଧାସଳଖ ଆପଣ ଦେଖୁଛନ୍, ଏ ହେଉଛି ସେ ଆଶ୍ରମ। ବିଭିନ୍ନ ଯେନ୍ତାକି ନୂଆଖାଇ କରି ସେମାନେ ଯେନ୍ତାକି ପ୍ରାର୍ଥନା କରୁଛନ୍। ଆମେ ମୁଖ୍ୟ ବାବା ଅଛନ୍, ତାଙ୍କର ସହିତ କଥା ହେମା। ଆଜ୍ଞା, ଆଜି ନୂଆଖାଇଲେ କେନ୍ତା କାଣା ଆୟୋଜନ କରିଥିଲେ? ଆଜି ଗୁରୁବ୍ରହ୍ମ ମହିମା ଅଲେଖ ମହାପ୍ରଭୁ ପରମ ବ୍ରହ୍ମ ଦୟାକର ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହୋ ଜୀବ ଜଗତ। ଆମେ ଆଜି ହେଲା ଆମର ଶ୍ରାବଣ ପୂର୍ଣ୍ଣିମା, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆରୁ ଆମର ମହିମା ଧର୍ମରେ ବି ପରମ୍ପରା ଆମର ସିଦ୍ଧ ସାଧୁ ବୃନ୍ଦ ମାନେ ଏ ଶ୍ରାବଣ ପୂର୍ଣ୍ଣିମାରେ ନବାନ୍ନ କରିବା ପାଇଁ ଆଜ୍ଞା କରିଛନ୍। ସେଥିଲାଗି ପ୍ରତ୍ୟେକ ବର୍ଷ ଆମର ଶ୍ରାବଣ ଚତୁର୍ଦ୍ଦଶୀରେ ଆମର ସନ୍ଧ୍ୟାରେ ଘୃତାହୁତି, ଯାଗ ଯଜ୍ଞ, ବତୀ ପ୍ରଜ୍ୱଳନ, ନାମ ଭଜନ କୀର୍ତ୍ତନ, ଅନେକ ପ୍ରଭୁଙ୍କର ତୁଷ୍ଟି ପ୍ରାର୍ଥନା କରାଯାଏ। ଆରୁ ପୂର୍ଣ୍ଣିମା ଦିନ ସକାଳେ 7ଟାରେ ମହାପ୍ରଭୁଙ୍କୁ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ପ୍ରସ୍ତୁତି କରି ଅର୍ପଣ କରାହେଇକି ସମସ୍ତେ ବସିକି ସମସ୍ତେ ଏକତ୍ରିତ ହୋଇ ସେଇ ଅବର୍ଣ୍ଣ ଅର୍ପଣ କଲା ଜିନିଷକୁ ନବାନ୍ନ ଭକ୍ଷଣ କରାଯାଏ। ଏ ବର୍ଷ ମଧ୍ୟ ନାସିଗାଁ ଆପପଡ଼ା ମହିମା ଆଶ୍ରମରେ ବହୁତ ଦୂର ଦୂରାନ୍ତର ଭକ୍ତବୃନ୍ଦ ମାନେ ଆସିକରି ଏଇ ଜାଗାରେ ନବାନ୍ନ ଭକ୍ଷଣ କରିଛନ୍ତି। ସମସ୍ତେ ଶ୍ରଦ୍ଧା ଭକ୍ତି ଭାବରେ ସବୁ ଆସିଛନ୍ତି। ଆଉ ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଆର ନବାନ୍ନ ସମ୍ପୂର୍ଣ୍ଣ ଶ୍ରଦ୍ଧା ଭକ୍ତି ଭାବରେ ହେଇଛି। ନିଶ୍ଚିତ ଭାବେ ଆଉ ଜଣେ ଆଜ୍ଞା ଅଛନ୍, ବାବା ଅଛନ୍, ତାଙ୍କର ସହିତ ପ୍ରତିକ୍ରିୟା ନେମା। ଆଜ୍ଞା, କେନ୍ କେନ୍ ଅଞ୍ଚଳର ବାବା ମାନେ ଆସିଥିଲେ ଆପଣଙ୍କର ଆଶ୍ରମକୁ? ମହାବ୍ରହ୍ମ ମହିମା ଅଲେଖ। କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼, ବାହାର ନୂଆପଡ଼ା, ଏଇ ତିନି ଚାରିଟା ଜିଲ୍ଲାର ଭକ୍ତ ବାବା, ସାଧୁ ସନ୍ଥ ସମସ୍ତେ ଏକତ୍ରିତ ହେଇ ଆମର ଏଇ ପାଷ୍ଟିକୁଡ଼ି ମହିମା ଆଶ୍ରମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାରମ୍ପରିକ ଭାବରେ ନବାନ୍ନ ନୂଆ ଚୂଡ଼ା ପ୍ରସ୍ତୁତ ହେଇକରି ପ୍ରଭୁଙ୍କୁ ଅର୍ପଣ କଲା ପରେ ନବାନ୍ନ ପାଳିତ ହେଇଯାଇଛି। କେତେ ସମସ୍ତ ବର୍ଷ ହେଲା ଆପଣଙ୍କର ଇଏ ଆଶ୍ରମରେ ଯେନ୍ ଆପଣଙ୍କ ନୂଆ ଖାଉଛନ୍? 20-25 ବର୍ଷ ହେଲାନି ଏଇଠି ଆଶ୍ରମ ପ୍ରତିଷ୍ଠା ହେଇକରି। ସେ ଦିନଠୁ ପ୍ରତିବର୍ଷ ଏଇ ଶ୍ରାବଣ ଚତୁର୍ଦ୍ଦଶୀରେ ପ୍ରଭୁଙ୍କୁ ନାମ ଭଜନ, ବତୀ ଅର୍ପଣ, ଧୁନି ଅର୍ପଣ କରି ଆସନ୍ତା ତାପର ପରଦିନ ସକାଳେ ପ୍ରଭୁଙ୍କୁ ନୂଆ ଅନ୍ନ ଲାଗି କରି ନୂଆଖାଇ ପାଳନ ହେଉଛି। ନିଶ୍ଚିତ ଭାବରେ କଳାହାଣ୍ଡିର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ନୂଆ ଖାଇସନ୍। ହେଲେ ଯେନ୍ତାକି ଯେତେବେଲେ ଏଟା ହଉଛି ଚାଷୀର ଦିନ, ଯେତେବେଲେ ବିଭିନ୍ନ ଅଞ୍ଚଳରେ ସତେଜ ଯେତେବେଲେ ବିଭିନ୍ନ କପା ହେଲା, ଧାନ ହେଲା, ସୁନ୍ଦର ଶ୍ୟାମଳ ହେଇ ବର୍ଣ୍ଣ ଥିବା ବେଲେ ବାବା ମାନେ ପ୍ରଥମ କରି ନୂଆ ଖାଇସନ୍ ଆର୍ ସୁନ୍ଦର କରି ପରିବେଶକେ ବାର୍ତ୍ତା ଦେସନ୍। ଆଜ୍ଞା, କାଣା କହିବେ, ଆଜି ନୂଆଖିଆ କେନ୍ତା ଲାଗଲା ଆପଣଙ୍କୁ? ନୂଆଖିଆ ତ ବହୁତ ଭଲ ଲାଗଲା ଆଜ୍ଞା। ଆମେ ତ ଆସିଥିନୁ ଏ ତଲଜାରି ପଞ୍ଚାୟତରୁ ମୁଇଁ ଆସିଛେ, ଜୁନାଗଡ଼ ବ୍ଲକ ଠାରୁ। ଆରୁ ବାବା ମହୋଦୟ ସୁରେଶ ଚନ୍ଦ୍ର ବାବା ଆମକେ ଡାକସନ୍ ପ୍ରତ୍ୟେକ ବର୍ଷ। ଏନ୍ତା କରି ନେଇକନ ଆମକେ ଡାକସନ୍, ଆଇସୁଁ ନେଇକନ ଅନେକ ପ୍ରକାର ଖାଦ୍ୟ କରସନ୍ ଆର୍ ଆମେ ଖାଇସୁଁ, ନୂଆ ନବାନ୍ନ କରି କରି ପ୍ରଭୁକେ ଆଜି ଦର୍ଶନ କାଣା କରସୁଁ। କାଣା ଖାଦ୍ୟ ହେଇଥିଲା? ଆଜିର କଥା ନାଇଁ କହ ଆଜ୍ଞା। ଇଏ ବୁନ୍ଦି ହେଇଥିଲା, ତାପରେ ପିଠା ହେଇଥିଲା, ଆରୁ ଚୁଡ଼ା ହେଇଥିଲା, ଆରୁ ଅନେକ କଥା ହେଇଥିଲା ଆଜ୍ଞା। ମିଶେଇକରି ଖାଇଥିଲେ, ପାଇସ୍ ପୁନି କରିଥିଲେ। ନିଶ୍ଚିତ ଭାବରେ କଳାହାଣ୍ଡି ନୂଆଖିଆ ଏନ୍ତା ନିଆର ସୁନ୍ଦର ଭାବରେ ବାବା ମାନେ ବିଭିନ୍ନ ପ୍ରକାର ଭୋଜନ ପ୍ରସ୍ତୁତ କରିଥିଲେ ଏବଂ ନୂଆ ବସିକରି ଖାଇଥିଲେ ଏବଂ ପ୍ରାର୍ଥନା କରିଥିଲେ। ଦେଖାଯାଉ ଆଗାମୀ ଦିନରେ ଏଇ ଆଶ୍ରମର କିଛି ପୁନରୁଦ୍ଧାର ପାଇଁ ସରକାର କାଁ କାଁ ବ୍ୟବସ୍ଥା କରୁଛନ୍। ଦେଖିଲେ ଛାଉଣି ବି ନାହିଁ, ଏ ଛାଉଣି କାଜେ କେନ୍ ସରକାର କିଛି ବ୍ୟବସ୍ଥା କରିବେ ବୋଲି ଆଶା ବିଶ୍ୱାସ। ସାପୁଆପଡ଼ାରୁ ଗୁପ୍ତେଶ୍ୱର ହାତୀ, ଜି 99 ନ୍ୟୁଜ୍।